ଶନିବାର ଖୋଲିବ କୋଲାବ ଜଳଭଣ୍ଡାରର ଗେଟ୍। କୋଲାବ ଜଳଭଣ୍ଡାର ଜଳସ୍ତର ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 858 ମିଟର ନିକଟରେ ପହଞ୍ଚିଛି। ସେଥିପାଇଁ ଶନିବାର କୋଲାବ ଜଳଭଣ୍ଡାର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ତଳୁଆ ଅଞ୍ଚଳ ଲୋକଙ୍କୁ ସତର୍କ କରି ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ତେବେ ଜଳଭଣ୍ଡାରରୁ ପାଣି ଛଡ଼ାଯିବା ପରେ ତଳିଆ ଅଞ୍ଚଳର ଲୋକେ ଭୟଭୀତ ନ ହୋଇ ସତର୍କ ରହିବାକୁ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ବର୍ତ୍ତମାନ କୋଲାବ ଡ୍ୟାମ୍ରେ ଆଜି ସକାଳେ 8 ସୁଦ୍ଧା 857.12 ମିଟର ୱାଟର ଲେବଲ୍ ପହଞ୍ଚିଛି, ଯେହେତୁ ତାଙ୍କର ବର୍ତ୍ତମାନ 91.09% ଷ୍ଟୋରେଜ୍ କାପାସିଟି ହୋଇଯାଇଛି। ଆଣ୍ଡ 858 ମିଟର ପହଞ୍ଚିଲେ ତାଙ୍କୁ ଆଜ୍ ପର୍ ଗାଇଡ଼ଲାଇନ୍ସ ତାଙ୍କର ଗେଟ୍ସ ଖୋଲିବାର ସମ୍ଭାବନା ରହୁଛି। ଗୋଟେ ପ୍ରିକସନାରୀ ମେସର ହିସାବରେ ଆଜିଠୁ ଆମେ ଡାଉନ୍ ଷ୍ଟ୍ରିମ୍ରେ ଯେତିକି ଗାଁ ଅଛି ସବୁ ଗାଁରେ ମାଇକିଂ କରିଦେଇଛୁ। ଏଥିରେ କୌଣସି ଭୟଭୀତ ହେବାର ଜରୁରତ ନାହିଁ, ବଟ୍ ତଥାପି ଆମେ ସମସ୍ତଙ୍କୁ ସତର୍କ ରହିବା କଥା। ଆଣ୍ଡ ଧୀରେ ଧୀରେ ଗେଟ୍ ଖୋଲିଲା ବେଳକୁ ପାଣି ଛଡ଼ାଯିବ। ଆଣ୍ଡ ଆମର କୋଲାବ ରିଜର୍ଭର ଅଥରିଟି ତରଫରୁ ମଧ୍ୟ ସଫିସିଏଣ୍ଟ ସୂଚନା ଦେଇଛନ୍ତି। ଯଦି ଆସନ୍ତାକାଲି ଆହୁରି ଯଦି ବର୍ଷା ହେବ, ଯଦି କେଉଁଠି ଇନ୍ସେସେଣ୍ଟ ରେନ୍ଫଲ୍ ହେବାର ସମ୍ଭାବନା ରହୁଛି, ତାହେଲେ ଯାଇକି ୱାଟର ଲେବଲ୍ ବଢ଼ିବ ଏବଂ ଗେଟ୍ ଖୋଲିବାର ମଧ୍ୟ ଜରୁରତ ପଡ଼ିପାରେ। ତ ସେ ଅନୁସାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେସିଆଲି କୋଲାବ ନଦୀ କୂଳରେ ଥିବା ସବୁ ଗ୍ରାମବାସୀଙ୍କୁ, କୋଲାବ ନଦୀ ଏବଂ ତା'ର ଯେତିକି ବି ଟ୍ରିବ୍ୟୁଟାରିଜ୍ ଥିବ ସେଇଠି ଆପଣ ନେକ୍ସଟ 2 ଦିନ ପାଇଁ ଯାଆନ୍ତୁ ନାହିଁ। ଏବଂ ଯଦି କେଉଁଠି ବି ୱାଟର କରେଣ୍ଟର ବେଗ ଯଦି ଅଧିକ ଦେଖିବାକୁ ମିଳୁଥିବ, କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ, ସେ ପାଣିରୁ ଦୂର ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।